ଆମେ ଯେତେବେଳେ ସୁପର ପାୱାର କଥା ଆଲୋଚନା କରୁ, ସେତେବେଳେ ଆମକୁ ଯେଉଁ ଦେଶଗୁଡ଼ିକର ନାଁ ମନକୁ ଆସେ, ତାହା ହେଉଛି ଆମେରିକା, ୟୁରୋପିଆନ୍ ୟୁନିୟନ ଏବଂ ଚାଇନା। କିନ୍ତୁ ଏବେ ଆଉ ଏକ ଦେଶ ଯାହା ଦ୍ରୁତ ଗତିରେ ବିକାଶ ଆଡ଼କୁ ଗତି କରୁଛି, ସେ ହେଉଛି ଭାରତ, ପୃଥିବୀର ଦ୍ରୁତତମ ଅର୍ଥନୈତିକ ଅଗ୍ରସର ଦେଶ। ଭାରତ ଏକ ମଜବୁତ ଓ ସୁଦୃଢ଼ ଦେଶ ଭାବରେ ପରିଚୟ ପାଇସାରିଛି। 1948 ମସିହାରେ ଯେବେ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା, ପୃଥିବୀର ସବୁଠାରୁ ଗରିବ ଦେଶର ଆଖ୍ୟା ପାଇଥିଲା। କିନ୍ତୁ ମାତ୍ର 10 ବର୍ଷରୁ କମ୍ ସମୟ ମଧ୍ୟରେ ଭାରତ ପାଞ୍ଚଟି ଶକ୍ତିଶାଳୀ ଦେଶକୁ ପଛରେ ପକାଇ ଦେଇଛି। ସେଗୁଡ଼ିକ ହେଲା କାନାଡା, ରଷିଆ, ଇଟାଲୀ, ଫ୍ରାନ୍ସ ଏବଂ ବ୍ରିଟେନ। ଜନସଂଖ୍ୟା ଆଧାରରେ ମଧ୍ୟ ଗତବର୍ଷ ଭାରତର ଜନସଂଖ୍ୟା ଚୀନକୁ ପଛରେ ପକାଇ ଦେଇଛି। ଏକ ଦେଶର ଉନ୍ନତିରେ ସୌଧର ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭାରତ ଏହି କଥା ଭଲ ଭାବରେ ଜାଣିଛି। ସେଥିପାଇଁ ସାଗରମାଳା ପ୍ରୋଜେକ୍ଟ, ଭାରତମାଳା ପ୍ରୋଜେକ୍ଟ, ଜଳପଥର ବିକାଶ ତଥା ଜଳବାହିତ ଯାନବାହନର ସୁବିଧାଜନକ ଚଳାଚଳ, ଦିଲ୍ଲୀ ମୁମ୍ବାଇ ଇଣ୍ଡଷ୍ଟ୍ରିଆଲ କରିଡୋର, 100ଟି ସ୍ମାର୍ଟ ସିଟି ପ୍ରୋଜେକ୍ଟ ପରି ଅନେକ ପ୍ରୋଜେକ୍ଟ ଦ୍ୱାରା 100ଟି ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବାର ଲକ୍ଷ୍ୟ ରଖିଛି। ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ପୃଥିବୀର ଚତୁର୍ଥ ବୃହତ୍ତମ ମିଲିଟାରୀ ଉନ୍ନତ ଦେଶ ମଧ୍ୟ ଅଟେ।